ଗ୍ରାମାଞ୍ଚଳର ବହୁମୁଖୀ ଯୋଜନା ଦ୍ୱାରା ରାସ୍ତା ନିର୍ମାଣ, ପୋଲ ନିର୍ମାଣ, ଶିଳ୍ପାଞ୍ଚଳ ପ୍ରତିଷ୍ଠା କିମ୍ବା ସହରାଞ୍ଚଳ ବୃଦ୍ଧି ଦ୍ୱାରା ଚାଷୋପଯୋଗୀ ଜମିର ପରିମାଣ ଦ୍ରୁତଗତିରେ ହ୍ରାସ ପାଇବାରେ ଲାଗିଛି। ଭାରତ ସରକାରଙ୍କର ଏକ ଆକଳନ ଅନୁସାରେ ଦେଖାଯାଇଛି ଯେ ଦେଶର ହାରାହାରି ଚାଷୋପଯୋଗୀ ଜମିର ପରିମାଣ କୃଷକ ପିଛା ହ୍ରାସ ପାଇବାରେ ଲାଗିଛି। 2007-08 ସୁଦ୍ଧା ଏହା 1.32 ହେକ୍ଟରକୁ ପହଞ୍ଚିଲାଣି। ଆଉ କେବଳ 18% ଚାଷୀଙ୍କର ଜମିର ପରିମାଣ 2 ହେକ୍ଟରରୁ ଅଧିକ ଅଛି ବୋଲି ଆକଳନରୁ ଜଣାପଡ଼ିଛି। ଆମ ଦେଶର ଚାଷୀ ପରିବାର ହାରାହାରି ମାସିକ ରୋଜଗାର 1000 ଟଙ୍କା, ଆଉ ହାରାହାରି ମୁଣ୍ଡ ପିଛା ଚାଷୀ ପରିବାରର ରୋଜଗାର ମାତ୍ର 500 ଟଙ୍କା। ଗ୍ରାମାଞ୍ଚଳର କୃଷକମାନେ ଧାନକୁ ମୁଖ୍ୟ ଫସଲରେ ଚାଷ କରିବା ସହିତ ଅନ୍ୟାନ୍ୟ ଚାଷ ଯଥା ପନିପରିବା, କୁକୁଡ଼ା, ବତକ, ଗୋପାଳନ, ମତ୍ସ୍ୟ ଚାଷ ଇତ୍ୟାଦି କରି ଅଧିକ ରୋଜଗାର କରିଥାନ୍ତି। କଳାହାଣ୍ଡି ଜିଲ୍ଲାର ଅବସ୍ଥିତ ଥିବା ଖାଲୁଆ ଜମିରୁ ଚାଷୀମାନେ ବହୁତ କମ୍ ଧାନ ଅମଳ କରିଥାନ୍ତି, ଯାହାଦ୍ୱାରା ସେମାନେ ନିଜ ପରିବାରର ଭରଣ ପୋଷଣ ସଠିକ୍ ଭାବରେ କରିପାରନ୍ତି ନାହିଁ। ଅଧିକ ରୋଜଗାର ପାଇଁ ଖାଲୁଆ ଜମିକୁ ପୋଖରୀ କରାଯାଇପାରିବ ଏବଂ ପୋଖରୀ ଆଧାରିତ ସମନ୍ୱିତ କୃଷି କିମ୍ବା ପଣ୍ଡ ବେସ୍ଡ ଫାର୍ମିଂ ସିଷ୍ଟମ ବିକାଶର ନମୁନା ଆକଳନ କରାଯାଇପାରିବ। ସମନ୍ୱିତ କୃଷି କିମ୍ବା ପୋଖରୀ ଆଧାରିତ ସମନ୍ୱିତ କୃଷିର ମୌଳିକ ତଥ୍ୟଗୁଡ଼ିକ ହେଉଛି ଏକ ସୀମିତ ଜାଗା କିମ୍ବା କମ୍ପାକ୍ଟ ବେଜ୍ରେ ସବୁ ପ୍ରକାର ଚାଷ କରିବା ଉଚିତ। ଗୋଟିଏ ଚାଷର ଅତିରିକ୍ତ ଉତ୍ପାଦନ ବାଇ ପ୍ରଡ଼କ୍ଟ ଅନ୍ୟ ଏକ ଚାଷର ମୁଖ୍ୟ ଉତ୍ପାଦନ କିମ୍ବା ଇନପୁଟ୍ ହିସାବରେ ବ୍ୟବହୃତ କରାଯାଇପାରିବ। ବିଭିନ୍ନ ପ୍ରକାରର ଫସଲ ଅମଳ ସହିତ ନିୟମିତ ଭାବରେ ରୋଜଗାର ପ୍ରଦାନ ଏବଂ ତହିଁରୁ ଅଧିକ ଅର୍ଥ ଉତ୍ପାଦନ। ପୋଖରୀ ଆଧାରିତ ସମନ୍ୱିତ କୃଷି କରିବା ପାଇଁ ବିଭିନ୍ନ ପ୍ରକାରର ନମୁନା କିମ୍ବା ମଡ଼େଲ ଫାର୍ମ କରାଯାଇପାରିବ। ଜଣେ କ୍ଷୁଦ୍ର ଚାଷୀ ଯାହାର 1 ଏକର ଜମି ଅଛି ସେ ମଧ୍ୟ ଏହା କରିପାରିବେ, କିମ୍ବା ଜଣେ ବୃହତ୍ ଚାଷୀ ଯାହାର କ୍ଷମତା ଅନୁସାରେ 1 ହେକ୍ଟର, 2 ହେକ୍ଟର କିମ୍ବା ତାଠାରୁ ଅଧିକ ଆୟତନର ନମୁନା ମଧ୍ୟ ପରିକଳ୍ପନା କରିପାରିବେ। କିନ୍ତୁ ସାଧାରଣତଃ ଆଜିର ମଜୁରୀ ସମସ୍ୟା କିମ୍ବା ଦର ବୃଦ୍ଧିକୁ ଆଖି ଆଗରେ ରଖି ପ୍ରାୟତଃ 1 ହେକ୍ଟର ଆୟତନର ଏକ ପୋଖରୀ ଆଧାରିତ ସମନ୍ୱିତ କୃଷି ନମୁନା ମଡ଼େଲ ପାଇଁ ସମସ୍ତଙ୍କୁ ଉତ୍ସାହିତ କରାଯାଉଛି। ନମୁନାର ଚତୁଃପାର୍ଶ୍ୱରେ ବାଡ଼କୁ ଲାଗି ବିଭିନ୍ନ ପ୍ରକାରର ଗଛ ଲଗାଯାଇପାରିବ। ଏକ ପାର୍ଶ୍ୱରେ ଲାଭଜନକ ବାଉଁଶ ଚାଷ କରାଯାଇପାରିବ। ତା ସଙ୍ଗେ ସଙ୍ଗେ ଅନ୍ୟ ଏକ ପାର୍ଶ୍ୱର ଜଙ୍ଗଲଜାତ କାଠର ଗଛ ଯଥା ଅଷ୍ଟ୍ରେଲିଆନ ଶାଗୁଆନ, ଦେଶୀ ଶାଗୁଆନ ଏବଂ ତା ସଙ୍ଗେ ସଙ୍ଗେ ଅନ୍ୟ 2 ପାର୍ଶ୍ୱ ମଧ୍ୟରୁ ଏକ ପାର୍ଶ୍ୱରେ କଲମୀ ନଡ଼ିଆ, ଆମ୍ବ, ଡାଳିମ୍ବ, ପିଜୁଳି, ଲେମ୍ବୁ ଗଛ ଇତ୍ୟାଦି କରାଯାଇପାରିବ। ଅନେକ ଗୁଡ଼ାଏ ଉପାଂଶ ସହିତ ଫାର୍ମର ସୁରକ୍ଷା ପାଇଁ ଚାରିପଟେ ବାଡ଼ ଦେବା ନିତ୍ୟାନ୍ତ ଜରୁରୀ। ଚାଷୀ ଭାଇମାନଙ୍କୁ ପ୍ରଥମ କରି ଏଇଭଳି ନମୁନା କରିବାକୁ ହେଲେ ମାଛ ପୋଖରୀ, କୁକୁଡ଼ା, ବତକ, ଗାଈ ଘର, ଜିଆଖତ ଘର, ଛତୁ ଘର ଇତ୍ୟାଦି କରିବା ପାଇଁ ମୂଳଧନ କିମ୍ବା ଫିକ୍ସଡ କ୍ୟାପିଟାଲ ହିସାବରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ କ୍ରମଶଃ ଏହା ଦ୍ୱିତୀୟ କିମ୍ବା ତୃତୀୟ ବର୍ଷ ପାଇଁ ଆଉ କରିବା ଦରକାର ହୋଇନଥାଏ। ତେଣୁ ପ୍ରଥମ ବର୍ଷରୁ ଲାଭ ତୁଳନାରେ ଦ୍ୱିତୀୟ କିମ୍ବା ତୃତୀୟ ବର୍ଷରେ ଚାଷୀମାନେ ବେଶ ଭଲ ଲାଭ ପାଆନ୍ତି। କୃଷି ବିଜ୍ଞାନ କେନ୍ଦ୍ର ଭବାନୀପାଟଣାରେ ଅବସ୍ଥିତ ଥିବା ପୋଖରୀ ଆଧାରିତ ସମନ୍ୱିତ କୃଷିର ନମୁନା ଚାଷୀ ଭାଇମାନେ ଆଦରି ନେଇପାରିବେ। ଏହି ନମୁନାରେ ଆପଣ ପୋଖରୀ ସହିତ କୁକୁଡ଼ା ରଖିପାରିବେ, ବତକ ରଖିପାରିବେ, ଅହଡ଼ାରେ ଆପଣ ପନିପରିବା କରିପାରିବେ
जंगल जातीय गछ लगे हब कदली अमृतभंडा ता सहित आपण फल जातीय गछ लगेबे एवं पोखरी होडारे जिया खत महू चाष एवं फूल चाष मध्य करा जाय पारिबो। चाषी भाई माने एक प्रकार चाष कले जेतिकी लाभ पाउथिले एई भलिया नमूना कले निश्चित भाव में अधिका लाभ मिलिबो। चतुर्पार्श्व लागिथिबा जंगल जातीय गछ किंबा फल गछरू लाभ 4-5 वर्ष पर उपलब्ध होता है। एही नमूना रे भल लाभ पाइबा पई उन्नत किस्म सहित कम समय बढ़ुवा किस्म चयन करने विधेय आम जिले में यहीपरि नमूना कृषि विज्ञान केन्द्र भवानीपाटना रे देखिपारे। गोटे परिवार ପାଇଁ वर्ष सारा संतुलित व सुषम खाद्य दरकार ता छड़ा मध्य किछि पैसा दरकार जहाद्वारा सी तार परिवार जो मौलिक आवश्यकता को पूरण करिपारिबो एवं तार जो चाषबास होछि सेथिपई मध्य किछि खर्च दरकार से खर्च मध्य करिपारिबो। केवल ओडिशा रे काहे भारत वर्ष रे मध्य हमर अधिकांश चाषी क्षुद्र और नाममात्र सेमानक पाखरे चाष जमीर परिमाण बहुत कम एवं अनेक समय मध्य देखा जायछि सेमाने गोटे प्रकार फसल ही करिथांती। तेणु जदि कौन प्रकार प्राकृतिक दुर्विपाक है अनियमितता होछि सेमानकर फसलटी नष्ट होला पर सेमाने सर्वशांत हो जाउछंती। तेणु यही सब असुविधा आ आवश्यकता को आखि आगे रखिले आमको समन्वित चाष व्यवस्था उपर गुरुत्व देवाक पड़िबो। समन्वित चाष व्यवस्था कहले आम विभिन्न प्रकार चाष यथा जमी फसल चाष गाई पालन कुकुड़ा चाष छतु चाष माछ चाष ए सबुर एक संतुलित समन्वय यही सब संतुलित समन्वय गोटे समन्वित चाष व्यवस्था कले आम चाष जमीर उत्पादकता बढ़ी थाए आमर चाष जमीर अधिक लाभ पाइपर आम चाष चिरंतन होता है एवं चाषी भाई तार परिवार अधिक कर्म नियुक्ति बढ़ाई पारि थाए ता छड़ा आम परिवेश सुरक्षित रुहे। यही सब सुविधा को आखि आगे रखी आम आम कृषि विज्ञान केन्द्र परिसर में एक समन्वित चाष व्यवस्थार एक नमूना बा एकक तैयारी करिछु। आशा करुछि यही एकक बा नमूनाटी चाषी भाई मानक यही एक समन्वित चाष व्यवस्था को ग्रहण करने एक उचित मार्ग परिदर्शक हो पार। तेबे आसंतु देखिबा एही एक नमूना यही प्रकार नमूना आम जिलार बहुत कम देखा मिली थाए। सेथिमध्यरु केतोटीर उदाहरण आसंतु देखिबा। श्री जन्मंजय महापात्र 33 वर्ष बयस थुआमलरामपुर रास्तारे थिबा अटांगुड़ा निकटस्थ दुर्दुरी ग्रामर जड़े शिक्षित युवक। से तांकर 1.5 एकर जमीरे धान चाष 35,000 टंका खर्च करी वर्षकु 25,000 टंका लाभ पाउथिले। शिक्षित युवक हिसाब से 25,000 टंकार तांकर परिवार पोषण करिपारु नथिले। से कृषि विज्ञान केन्द्रर वैज्ञानिक मानक संस्पर्श रे आसी कृषि विज्ञान केन्द्र रे अवस्थित थिबा पोखरी आधारित समन्वित कृषिर नमूना देखिथिले। सेथिरे बेस खुशी होई केन्द्रर पोखरी आधारित समन्वित कृषिर नमूना को आदरी नहीं वर्तमान से धान चाष छाड़ी 5 एकर जमीरे माछ पोखरी सहित अन्य चाष करी 1,70,000 टंका खर्च करी 3,23,000 टंका लाभ पाई परिछंती। तांकर एही नमूना पाई से विश्वविद्यालय तरफरु पुरस्कृत होई परिछंती। मु पूर्वर खाली धान चाष करथिली परे मु जाइकिना कृषि विज्ञान केन्द्र रे जाइकिना बुझाबुझी कली वैज्ञानिक मान संगे वैज्ञानिक माने मते बुझेले मिश्रित चाष कले भल लाभ मिलिबो। तापर मु सेठी थिबा एक मॉडल फार्म जोटा अछि से मॉडल फार्म देखी मु मध्य आसिकी 5 एकर जगार 2 एकर रे गोटे कदली चाष कली 2 एकर रे गोटे पोखरी खोलेची आउ गोटे एकर रे वर्तमान फूल चाष मका चाष पनीपरिया एभली मिश्रित चाष करिची आउ आम जेतिकी माने बाउंड्री लाइन अच्छी बाड़े सबू नीलगिरी बाउंश सब लगाई कदली चाष भल लाभ मिलला। तापर माछ चाष वर्ष आरंभ रे ताकू गणी गणी 5,000 जाँल छाड़ुची 2 एकर पोखरी रे आउ सबुदिन ताकू खाद्य दिया होची मझिरे मझिरे गोबर पानी ताकू गोलिकी दिया होची आर सुपर फूड ए सब मध्य दिया होची। एभली भाव चाष करुच्ची मु वर्तमान मोर इनकम टिके मध्य बढ़ी जाइछि।
ଆଉ ଆଗରୁ ତ ଖାଲି ଧାନ କରୁଥିଲି, ବର୍ତ୍ତମାନ ଏବେ ମକା, କଦଳୀ, ମାଛ, ଗୋଲାପ ଫୁଲ, କିଛି ଅମୃତଭଣ୍ଡା ଏଭଳି ସବୁ ପ୍ରକାର ମିଶ୍ରିତ ଚାଷ କରୁଛି। ବର୍ତ୍ତମାନ ବନ୍ଧ ହୁଡ଼ାରେ ଡାଳିମ୍ବ କିଛି, ନଡ଼ିଆ, ବତକ ମଧ୍ୟ କିଛି ଆଣିକି ରଖିଛି। ଏଭଳି ଭାବରେ ମୁଁ ଚାଷ କରୁଛି। ସେହିପରି କନକପୁର ଗ୍ରାମର 55 ବର୍ଷର ଶ୍ରୀ ମୁରଲୀ ବୁଦ୍ଧିଆ ତାଙ୍କର 2.26 ଏକର ଜମିରୁ ଚାଷ କରି କେବଳ 7,000 ଟଙ୍କା ଲାଭ ପାଇଥିଲେ। ସେଥିରେ ପରିବାର ଚଳାଇବା ପାଇଁ କଷ୍ଟ ହେଉଥିଲା, ସେଥିପାଇଁ ସେ ମଜୁରୀ ଲାଗୁଥିଲେ। କୃଷି ବିଜ୍ଞାନ କେନ୍ଦ୍ରରେ ଥିବା ପୋଖରୀ ଆଧାରିତ ସମନ୍ୱିତ କୃଷି ତାଙ୍କୁ ବେଶ ମନ ଛୁଇଁଥିଲା ଏବଂ ସେ ଏହି ପ୍ରକାର ପଦ୍ଧତି ଅବଲମ୍ବନ କରି 1 ଏକର ଜମିରୁ ପ୍ରାୟ 93,000 ଟଙ୍କା ଖର୍ଚ୍ଚ କରି 3,50,000 ଟଙ୍କା ରୋଜଗାର କରିପାରିଛନ୍ତି। ଆମେ କଦଳୀ ବଗିଚା ଚାଷ କରୁଛୁ, ଧାନ, ଆଖୁ ଆରୁ ପନିପରିବା, ମାଛ, ଆମ୍ ପ୍ରତ୍ୟେକ ଚାଷ ନିଗନୁ ଆମେ କରୁଛୁ। ଅଧିକ ଲାଭରେ ବେଲେ କଦଳୀ ବଗିଚାରେ ଆମେ ଟିକେ ଲାଭ ବେଶୀ ହୋଇପାରୁଛେ। ତାର ଦ୍ୱିତୀୟରେ ଆଖୁ ଚାଷ ଏ ବର୍ଷ ଭଲ ଲାଭ ହେଇଥିଲା। ଗଲା ବର୍ଷ ଆମେ ଆଖୁ ଚାଷ କରିଥିଲୁ। ଆଖୁ ଚାଷରେ ଏକରକେ ଲକ୍ଷେ ଉପରେ ଟିକେ ନିଗନୁ ଆମେ ଅମଲ କରିପାରିଲୁ। ସେଥିନେ ଖର୍ଚ୍ଚ ଟିକେ କମ୍ ଏକା ହେଲା, ମାତ୍ର ଆଦା ଟିକେ 2 ଗୁଣା ପାଇଲା ଭଳିଆ ଆମକେ ଲାଗଲା। ଧାନ ଚାଷ ଯେନ୍ଟା କରୁଛୁ, ଧାନ ଚାଷରେ ବି ଆମେ ପୁରା ଠିକ୍ ଏକା ଆମେ କରିପାରୁଛୁ। ପନିପରିବା କଦଳୀ ଭିତରେ ଆମେ ଯେନ୍ ପନିପରିବା ଲଗାଉଛୁ, କଲରା ହଉ କି ବୁରବୁଟି, ବାଇଗଣ, ଲଙ୍କା ମରିଚ ଯେନ୍ ଚାଷ କରୁଛୁ, ସେନେ ଆମର କଦଳୀ ବଗିଚାର ବି ଖର୍ଚ୍ଚଟା ଆମର ଅଧା ପଇସା ଆମର ସାହାଯ୍ୟ ହେଇଯାଇପାରୁଛି। ବିଭିନ୍ନ ପ୍ରକାର ଚାଷ ଯେନ୍ କରୁଛୁ, ସବୁ ଚାଷର ନିଗନୁ ଆମେ କେନ୍ଟା ଲସ୍ ହେଲା, କେନ୍ଟା ଲାଭ ହେଲା, କେନ୍ଟା କ୍ଷତି ହେଲେ ଆମେ ଲାଭଟା ସବୁବେଳେ ରହିପାରୁଛେ। ଏନ୍ଟା କ୍ଷତି ହେଲେ ବି ଆମେ ଲାଭଟା ଆମର ରହିଯାଉଛି, କ୍ଷତିରେ ନେଇ ପଡ଼ବାର। ଆମେ କ୍ଷତିରେ ନିଗନୁ ପଡ଼ିଲେ ତ ଆମେ ଚାଷ ନେଇ କରିପାରତୁ ଆଜ୍ଞା। ଆରୁ କେନ୍ ଜମି ବାଡ଼ି କିଣତୁ କି ଘର ଦ୍ୱାର ବନାତୁ କି କେନ୍ ପିଲା ଛୁଆକେ ପାଠ ପଢ଼େଇ ପାରତୁ। ଆମେ ଜମିର ଆଶ୍ରାରେ ଏକା ଆମେ ଚାଷ କରି ଏକା ଚାଲିଛି। ଆମର ଏଲ୍ଆଇ ପଏଣ୍ଟ ବି 2ଟା ଅଛେ। ଏଲ୍ଆଇ ପଏଣ୍ଟର ଚାଷରେ ଏକା ଆମେ ଉନ୍ନତ କରିପାରୁଛୁ। ଆର୍ ଏଲ୍ଆଇ ପଏଣ୍ଟ ଯଦି ନେଇ ଥିତା ଆମର ଡଗବେଲରୁ ବୋଲେ ଆମେ ଚାଷ ଏତ୍କି ନେଇ କରିପାରତୁ। ଆଗ 2 ଏକର 26 ଡିସମିଲ୍ ବାପାରଟା ଥିଲା, ଏବେ 15-16 ଏକର ଖଣ୍ଡେ ଗୋଟେ ସ୍ପେଜ୍ନେ ଆମେ କିଣାକୁଣି କରିଛୁ। 20,000 ଟଙ୍କା ଏକରରୁ ଯେବେ 2 ଲକ୍ଷ ଟଙ୍କା ପତେ ବି ଆମେ କିଣିକୁଣା କରି, ଆର୍ ଯେନ୍ଟା ଟିକେ ଅଭାବ ପଡ଼ଲା ବେଲେ ବ୍ୟାଙ୍କରୁ ବି ଲୋନ୍ ପି କରି ଉଠେଇ କରି ଆର୍ ସେଟାକେ ଆରୁ ଦିଆ ନିଆ କରି କାମଟା ଚଲେଇ ପାରୁଛୁ। ଆମେ ଟ୍ରେନିଂ ମାନେ ପଠାଉଛନ୍, କୃଷି ବିଜ୍ଞାନ କେନ୍ଦ୍ରରୁ ବି ଯାଉଛୁ ଆରୁ ହର୍ଟିକଲଚରରୁ ବି ଯାଉଛୁ। 2ଠାନେ ଆମେ ଯୋଗାଯୋଗ ନେଇଗନୁ। ପନିପରିବା ଚାଷ, କଦଳୀ ବଗିଚା ଚାଷ, ଆଖୁ ଚାଷରେ ନେଇଗନୁ ଆମକେ 2 ବାଟେ ସୁବିଧା ମିଳୁଛି, ଗୋଟେ ଆଡ଼ୁ ବି ନେଇ ଆଇ। ଏଥିରୁ ଦେଖାଯାଉଛି ପୋଖରୀ ଆଧାରିତ ସମନ୍ୱିତ କୃଷି ବେଶ ଲାଭଦାୟକ ନମୁନା।